ହେଲେ ମୋତେ ହଠାତ୍ ମାନେ ବମ୍ ଫୁଟିଲା ପରି ସାଉଣ୍ଡ ହେଲା। ଯେତେବେଳେ ମାନେ ବାହାରକେ ବାହାରି ଖୋଜିଲି ପୁରା ଘର ପୁରା ପୁରା କୋହଡ଼ା ହେଇଯାଇଥିଲା। ମୁଇଁ ମୋ ସ୍ତ୍ରୀକେ ଦେଖିଲି ବୋଲେ ନାଇଁ ନ ସୀମା ସୀମା ଭଲନା ପାଟି କଲି, ଦେଖିଲି ଯେ ତଳେ ପଡ଼ିଛି। ତାପରେ ମା ଆଣ୍ଟି ମାନକେ ପାଟି କଲି, ଗାଁ ସାହି ସମସ୍ତଙ୍କେ ବାହାରକେ ବାହାରିଲି, ଦେଖିଛି ଯେ ତଳେ ପଡ଼ିଯାଇଛି। ତାପରେ ବାହାରେ ଦୁଇ ଜଣେ କି ଦୁଇ ଜଣ ଥିଲେ, ଦୌଡ଼ି ପଡ଼ିଲେ ପରି ଲାଗ୍ଲା, କିନ୍ତୁ ଦୌଡ଼େଇକିଟା ଧରି ନାଇଁ ପାରି। କେତେବେଳେ ଘଟଣା ଏଟା? ଏଇଟା 12:20 କି 25 ହେବା। ଆଚ୍ଛା, କ'ଣ କିଛି ଜାଣି ନାହିଁ, ଖଡ଼ଖଡ଼ କଲେ କି କ'ଣ କଲେ? ନାଇଁ, ମୁଇଁ ତ ମୁଡ଼ ବତାଉଥିଲା ବେଳେ ମୋତେ କହିଲି ଯେ ଟିକେ ଘଷି ଦେ ଶୁଇ, ଭଲ ନାଇଁ ଲାଗ୍ବାର ବୋଲି ଗୋଟେ ମୁଣ୍ଡରେ ଅମୃତ ଆଣିଛନ୍ତିନା ଘଷି ଦେଲା, ଶୁଇ ପଡ଼ିଲି। ହେଲେ ସିଏ ସବୁଦିନ ରାତିରେ 5-10-6 ଲେଖାଏଁ ଏକ ଗୋଟେ ଯାଇଥିବା, ଏକ କାହିଁ ଭାବିଲି ମୁଇଁ। ନାଇଁ, ତାଙ୍କର କ'ଣ ଗର୍ଭବତୀ ଥିଲେ ବୋଲି ଶୁଣ? ହଁ, 7 ମାସ ହେଲା, 16 ନେବାର କଥା ଚେକିଂ କରି ତାଙ୍କେ। ସୁଶୀଲ କୁମାର ବେହେରା, ଘର ଝିଡ଼ା ବୋଲି ଥାନା ଟିକେତପାଲି। ରାତିରେ କହିଲେ ଏଇଟା ତ 12:50 ପ୍ରାୟ ଏଭରେଜ ସମୟଟା, 12:57 ଆମେ ପୋଲିସବାଲାକୁ ଫୋନ୍ କନୁ, ସେମାନେ ତାପରେ ପହଞ୍ଚିଛନ୍ତି ଡେରି କରିକି, ହଉ କି ଯେତେ ଜଲ୍ଦି ଅଧା ଘଣ୍ଟା ପରେ ପହଞ୍ଚିଲେ ସେମାନେ। କ'ଣ ଅନୁମାନ କରୁଛନ୍ତି କେମିତି ହେଇଛି, କ'ଣ ଘଟଣା? କ'ଣ ଘଟଣା ବୋଇଲେ, ସେମାନେ ତ ଆମର ମେନ୍ ଗେଟ୍ଟା ବନ୍ଦ ଥିଲା, ସେମାନେ ଏଇ ବାହାରିଆ ଗେଟ୍ ପଟୁ ଆସିଛନ୍ତି। ସେମାନେ ଯେତେ ଦୂର ଅନୁମାନ, ସେମାନେ ଏଇଠି ବାହାରେ ଥିବେ କିଛି ସମୟ ଭଳିଆ ଲାଗୁଛି ଅନୁମାନରେ ଆମର। ତାପରେ ଯେତେବେଳେ ଲାଟ୍ରିନ୍ ବାଥରୁମ୍ ସେମାନେ ଆସିଥିବେ, ତାହାକୁ ଯତ୍ନ ସହକାରେ ଡାକିଛନ୍, ତାପରେ ସାଙ୍ଗେ ସାଙ୍ଗେ ସେତେବେଳେ ଡାକିଲା ବେଳେ ସେ ଖୋଲିଛନ୍ତି ବାଟ। ଯଦି ବାଟଟା ଖୋଲିଲେ, ସେତେବେଳେ ସୁନା ଗହଣା ତାଙ୍କର ଲୁଟ୍ କରିଦେଇକି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ହିଁ ତାଙ୍କୁ ଫାୟାରିଂ କରିକିରି ଦୌଡ଼ାଦୌଡ଼ି ପଳେଇଲେ। ସେତିକି ଭିତରେ ତାଙ୍କର ଯିଏ ହଜବେଣ୍ଡ ସେ ବାହାରି ଗଲେ, ତାଙ୍କୁ ପଡ଼ିନଥିଲେ ସେତେବେଳେ ପର୍ଯ୍ୟନ୍ତ, ତାପରେ ସେ ଶୁଆଇଦେଲେ ତଳେ। ସେତିକି ବେଳେ ଆସୁ ଆସୁ ତାମାନେ ଆମର ପହଞ୍ଚୁ ପହଞ୍ଚୁ ସେ ଗୁଲି ଗୁଲା ଯେଉଁ ଥିଲା, ସରିଲା ଫରିଲା ଗୁଡ଼ା ତଳେ ପଡ଼ିଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ନେବାର ବ୍ୟବସ୍ଥା କରୁ, ମେଡ଼ିକାଲରେ ସେ ଯାହା କହିଲେ ଯେ ନାଇଁ ସେ ଡେଥ୍ କରିଗଲେଣି। କେଉଁଠି ଅଛି ଗୁଳି? ଏଇ ଲେଫ୍ଟ ଚେଷ୍ଟରେ, ଆଉ ଜଷ୍ଟ ନିପଲରୁ ତଳକୁ, ବ୍ରେଷ୍ଟ ତଳକୁ ବାଜିଛି। ତାପରେ ପୋଲିସ ଆସିଥିଲେ? ପୋଲିସ ଆସିଛନ୍ତି, ପୋଲିସ ମଣିଗଡ଼ ମେଡ଼ିକାଲ ବି ଯାଇଥିଲେ, ଏଠି ବି ଆସିଛନ୍ତି। କ'ଣ ଚାହୁଁଛନ୍ତି ଆପଣମାନେ? କ'ଣ ଚାହୁଁଛନ୍ତି କହିଲେ, ତାଙ୍କୁ ଯଦି ଇନଭେଷ୍ଟିଗେସନ୍ ବାଲା ଯଦି ଆସିବେ, ତାଙ୍କ ସାଇଣ୍ଟିଫିକ୍ ଟିମ୍ ଯଦି ଆସିବେ, ହେଲେ ଉପଯୁକ୍ତ ତଦନ୍ତ ହେଇକି ତାଙ୍କ ଦୋଷୀକୁ ମିଳିପାରନ୍ତା ବୋଲି ଆମର ଅନୁମାନ। ଗର୍ଭବତୀ ଥିଲେ ଶୁଣା ହେଉଛି? ହଁ, ଆଉ 2 ମାସ ପରେ ପିଲାପିଲି ହେଇଥାନ୍ତା, ପରେ ଗର୍ଭବତୀ ଥିଲେ ସେ। ଏଇଟା କ'ଣ ପ୍ରଥମ ଇସୁ ତାଙ୍କର? ପ୍ରଥମ ଇସୁ।